ବର୍ଗ ସାମ୍ବାଦିକଙ୍କୁ ଆକ୍ରମଣ ମାମଲା, କେବେ ବନ୍ଧାଇବେ ଆସାମୀ ବିଡିଓ, କାହିଁକି ଚୁପ୍ ପୋଲିସ ଜିଲ୍ଲାପାଳ? ଯେଉଁ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି, ଅଫିସ ଆସୁନାହାନ୍ତି, ତାଙ୍କ ନାଁରେ 307 ସାର୍ ଏଫଆଇଆର୍ ହେଇଛି, ଲୋକମାନେ ପ୍ରବଳ ଅଭିଯୋଗ ସାର୍। କାର୍ଯ୍ୟାନୁଷ୍ଠାନ ଦାବିରେ ନୀଳଗିରି ଥାନା ଆଗରେ 4 ଦିନର ଅନଶନ। କୁଆଡେ ଗଲେ ବିଡିଓ ରଘୁନାଥ ପାଣିଗ୍ରାହୀ? ଘଟଣାର ପରଦିନ ନ୍ୟାୟ ଆଉ ମୋବାଇଲ ଫେରାଇବାକୁ କହିଥିବା ଆଇଆଇସି ଗଲେ କୁଆଡେ? ନା ସମୟ ଗଡ଼ାଇ ପ୍ରମାଣ ନଷ୍ଟ କରି ଦୋଷୀକୁ ଖସାଇବାକୁ ଚେଷ୍ଟା ଚାଲିଛି। ରାଜ୍ୟବ୍ୟାପୀ ଆକ୍ରମଣ ବିରୋଧରେ ଉଠୁଛି ସ୍ୱର। ବାଲେଶ୍ୱର, ରାଜଧାନୀ, ବ୍ରହ୍ମପୁରରେ ଘଟଣାକୁ ନିନ୍ଦା। ସରକାରୀ ବାବୁ ବୋଲି କ'ଣ ସେ ଆଇନର ଉର୍ଦ୍ଧ୍ୱରେ? ଆଜି ସାମ୍ବାଦିକଙ୍କୁ ଭେଟିଛନ୍ତି ବିଜେପିର ଉଚ୍ଚସ୍ତରୀୟ ଟିମ୍। ନୀଳଗିରି ରାଣୀ ବି ସାମ୍ବାଦିକଙ୍କ ସହ ଠିଆ ହୋଇଛନ୍ତି। ପରୋକ୍ଷରେ ଆଇଆଇସି ମାନୁଛନ୍ତି ଫେରାର ଅଛନ୍ତି ବିଡିଓ ମହାଶୟ। ତାଙ୍କ ବିରୁଦ୍ଧରେ ରିପୋର୍ଟ, ତାଙ୍କ ବିରୁଦ୍ଧରେ କେସ୍ ହେଉଛି, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରେ ଯେ ଦୋଷୀ ପରିସରକୁ ଆସିଲା ସେ ନିଶ୍ଚିତ ହେଇନି, ବର୍ତ୍ତମାନ ତାଙ୍କୁ ଖୋଜା ଚାଲିଛି, ସେ ବର୍ତ୍ତମାନ ନାହାନ୍ତି। ଯେ ଏଇ ସବୁ ନିଶ୍ଚିତ କେସ୍ ହେଇଛି ମାନେ ତଦନ୍ତ ପରିସରକୁ ଆସିଲେ ନିଶ୍ଚିତ ସେମାନେ ଟୋଟାଲ ସିଷ୍ଟମକୁ ସୁରକ୍ଷା ଦେବା ପାଇଁ ଏବେ ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ ଆପଣଙ୍କୁ ସୁଝାଇ ଦେବାକୁ ଚାହେଁ, ଭାରତବର୍ଷ ସ୍ୱାଧୀନ ହଉ କି ଗ୍ରୀସ୍ ଦେଶ ସ୍ୱାଧୀନ ହଉ, ଯଦି ଇତିହାସ ଆମେ ପୁନରାବୃତ୍ତି କରିବା, ଯେତେବେଳେ ଯେଉଁ ଆନ୍ଦୋଳନ ହୋଇଛି, ଯିଏ ସତ୍ୟ ପଥରେ ଅଛି, ନ୍ୟାୟ ପଥରେ ଅଛି, ନିଶ୍ଚିତ ବିଜୟ ହେବ। କିନ୍ତୁ ଡେରିରେ ହେଇପାରିଲେ ସୁଦ୍ଧା ସଞ୍ଜୟ ମହାଳିକ ନ୍ୟାୟ ପାଇବ, ସାମ୍ବାଦିକମାନଙ୍କର ବିଜୟ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କରପ୍ସନ୍ ଚାଲିଛି ଓଡ଼ିଶାର, ତାଦେହରେ ସମସ୍ତେ ସାମିଲ ଅଛନ୍ତି। କେଉଁ ପାର୍ଟର ବି ଓଡ଼ିଶାର ଯେଉଁଠି କରପ୍ସନ୍ ହେଉଛି, ଆପଣ ଏଫଆଇଆର୍ ଦେବା ପାଇଁ ଥାନାକୁ ଯାଆନ୍ତୁ, ସେ ନେଉଛନ୍ତି କି? ଇଏ ସବୁ ମିଶିକି ଅଛନ୍ତି, ଉପର ପର୍ଯ୍ୟନ୍ତ ମିଶିକି ଅଛନ୍ତି। ତଳ କର୍ମଚାରୀର ସାହସ କାହିଁକି ହେଉଛୁ? ଗୋଟେ ତଳ କର୍ମଚାରୀର ସାହସ ସେତେବେଳେ ଆସିବ ଯେତେବେଳେ ତା ଉପରେ ବସିଥିବ ବସ୍ ବି ତା ପାଖରେ ବଟିର ପଇସାଟାର ଭାଗ ନେଉଥିବ, ତା ଉପରେ ବି ତା ଉପରେ, ଏଇଟା ତୃତୀୟମହଲା ପର୍ଯ୍ୟନ୍ତ ଏ ଭାଗଟା ଯେହେତୁ ବଣ୍ଟ ନେଇଛି, କାହାରିକି ଡର ରହିନାହିଁ। ଯେଉଁ ପ୍ରକାର ଭାବରେ ଜଣେ ସରକାରୀ ଅଫିସର ଜଣେ ସାମ୍ବାଦିକଙ୍କୁ ମାଡ଼ ମାରିବା, ତାଙ୍କର ମୋବାଇଲ ଛଡ଼େଇ ନେବା, ଅଫିସ କାମ ନ କରି କାମ କରିବାରେ ସିଏ ସମୟ ବିତାଉଛନ୍ତି, କେଉଁଠି ଆସର ଜମେଇବା, ଅଫିସ ଷ୍ଟାଫ୍କୁ ଧରିକି ମଦ ମାଂସର ଫିଷ୍ଟ କରିବା, ଏଇଟା ଆଦୌ ସମୀଚୀନ ନୁହେଁ। ଆଉ ଏଇଟା କେବଳ ମୁଁ ଭାବୁଛି ବିଜେଡ଼ି ସରକାରରେ ଏ ଜିନିଷ ହିଁ ଚାଲିଛି। ତାଙ୍କ ଉପରେ ହାତ ଉଠାଇବା ବା ଗେଟିଂ ଫିଜିକାଲ ଇଜ୍ ନଟ୍ ଟେନେବଲ, ଏଇଟା ଉଚିତ ହେଲା ନାହିଁ। ଏବଂ ଆମେ ଚାହୁଁଛୁ କି ଆମର SDPO ବା ଆପଣଙ୍କର ଯେଉଁ ପୋଲିସ ଅଧିକାରୀମାନେ ତୁରନ୍ତ କିଛି ଇନଭେଷ୍ଟିଗେଟିଭ ଆକ୍ସନ ନେଇକି କିଛି କାମ ମାନେ ସମାଧାନ କରନ୍ତୁ ଏବଂ ଏମାନଙ୍କର ଇନ୍ଷ୍ଟ୍ରୁମେଣ୍ଟସ୍ ଫେରାଇ ଦିଅନ୍ତୁ। ଯେ ଯେମିତି ଅନ୍ୟମାନଙ୍କ ପାଇଁ ଗୋଟେ ଆଇନରେ ବ୍ୟବସ୍ଥା କରାଯାଇଛି, ସୁରକ୍ଷା କଥା ଯେତେବେଳେ ଉଠୁଛି, ଡାକ୍ତରଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପେସାଧାରୀଙ୍କ କଥା କୁହନ୍ତୁ, ଠିକ୍ ସେପରି ସାମ୍ବାଦିକମାନଙ୍କର ସୁରକ୍ଷା କଥା ପାଇଁ ମଧ୍ୟ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି, ତେବେ ଯାଇ ଆମେ କହିପାରିବା ନିଶ୍ଚିତ ରୂପେ। ଯଦିଓ ଚିଫ୍ ସେକ୍ରେଟାରୀ କଥା କୁହନ୍ତୁ କିମ୍ବା ପୋଲିସ DG କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ଆମ ସହିତ ଯେତେ ଉତ୍ତମ ବ୍ୟବହାର କରନ୍ତୁ ନା କାହିଁକି, ତଳିଆ କର୍ମଚାରୀ କଥାକୁ ଅଧିକାରୀଙ୍କ ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ସତର୍କ ଘଣ୍ଟି, ତାଙ୍କ ପାଇଁ ଗୋଟେ ଆଇନରେ ବ୍ୟବସ୍ଥା ହେବା ଦରକାର। ଦୃଶ୍ୟ ଦେଖିବୁ ରଘୁନାଥ ପାଣିଗ୍ରାହୀଙ୍କ କାର୍ଯ୍ୟାଳୟ ବର୍ତ୍ତମାନ କିଭଳି ଭାବରେ ଏ ପର୍ଯ୍ୟନ୍ତ ଦିନ 12 ବାଜିଲାଣି, ଲଗାତାର ଭାବେ 4 ଦିନ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ଅର୍ଗସ ଅଫିସରେ ପହଞ୍ଚି ଦବଙ୍ଗିରି ଦେଖାଉଥିବା ବାବୁକୁ ଖୋଜିଥିଲା, କିନ୍ତୁ ବାବୁ ଆସିନଥିଲେ। ଅଫିସରେ ଗରିବ ଓ ହିତାଧିକାରୀଙ୍କ ଲମ୍ବା ଲାଇନ, ଅଭିଯୋଗ ଆସୁଛି ବାବୁଙ୍କର ଏ ପୁରୁଣା ଅଭ୍ୟାସ। ଶୁଣନ୍ତୁ ବିଡିଓଙ୍କ ବିରୋଧରେ ସାଧାରଣ ଜନତାଙ୍କ ସ୍ୱର। ସବୁବେଳେ ଏଠି ଚାଲିଥିବେ, ବିଡିଓ ଦେଖାଥିବନି, ତା ସବୁବେଳେ ଗେଟ୍ ଚାବି ଥିବ, ତାପରେ ହଉଛୁ ଆସିନେ ବସିବୁ, ତାପରେ କାମ ଥିବନି, ଯଦି କହିବୁ ବୁଝିମୁ ବୁଝିମୁ, କହିବା ହେ ମ୍ୟାଡ଼ାମ କତିକି ଯାଅ, କହିବା ହେ ସେ ଯିଏ ମ୍ୟାଡ଼ାମ ବୁଝିବ, ଇଏ ମ୍ୟାଡ଼ାମ ବୁଝିବ, ଆମେ କ'ଣ ଏଇ ରୁମ୍ ଚାଲୁଥିମୁ? ଆଉ ସେଥିପାଇଁ ଆମେ ଆଉ ପିଟିବେନି ନା, ସେ ତ ମଦ ମାତାଲ ଖାଇକି ନାଚୁଛୁ, ଆଉ ହଉଛି ପିଟି ଆମେ ତ ଜୋତାର ଆଜି ଥିନା, ଆମେ ତ ଜୋତାର ପିଟିଯାଆନ୍ତୁ। ଯେ ତ ଉପରେ ଏତି ଆଞ୍ଚ ଆସିଲା, ସରକାର ଯେଉଁ ଯୋଜନା ଦେଇଛି ସେ କାହା ପାଇଁ ଦେଇଛି? ଏ ଗରିବ ଦୁଃଖୀମାନଙ୍କ ପାଇଁ ଦେଇଛି। ଯେତି ତୁମେ ଲୁଟିବାର ଅଛି ପରିଷ୍କାର କହିକି ସରକାରଙ୍କ କତରୁ ନିଅ, ସରକାର ତୁମକୁ ଦରମା ଦେଉଛି, କା ବୁପା ଧନ ଆଣିକି ସେ ଦେଉନାହିଁ, ଆମରି ଖଟିକିଆ ପାଇଁ ନେଇକି ଦେଉଛି ତୁମକୁ। ଆମେ ଧାନଟା ବିକ୍ରି କଲେ ସରକାର ନେଇକି ତୁମକୁ ଦେବ, ତୁମ ବୁପା ଧନଟା ଦେବନି। ଯେଉଁ ବିଡିଓ ଅଛନ୍ତି ତାଙ୍କର କାର୍ଯ୍ୟକଳାପ ଛୁଟି ଦିନରେ
ସରକାର ଘୋଷଣା ନ କରିଥିବା କ୍ଷେତ୍ରରେ ସେଠି ଯାଇ ସିଦ୍ଧେଶ୍ୱର ମନ୍ଦିର ପାଖରେ ମାଂସ ମଦ ଆସର କରିଥିବା ଏଇଟା ଦୃଢ଼ ବିରୋଧ କରୁଛୁ ଆମେ ବିଜେଡ଼ି ତରଫରୁ। ଆଉ ଜଣେ ସରକାରୀ କାର୍ଯ୍ୟକାରୀ ନେତା ହିସାବରେ ଆମେ ଏଟାକୁ ସନ୍ତୋଷ ଭାଇଙ୍କର ସମର୍ଥକ ହିସାବରେ ଦୃଢ଼ ନିନ୍ଦା କରୁଛୁ। କ'ଣ ସେମାନଙ୍କର ମାନେ କଥାବାର୍ତ୍ତା କରୁଛନ୍ତି ଶୈଳୀ ନାହିଁ କଥାରେ କଥାରେ ନା ଦୁର୍ବ୍ୟବହାର ସରକାର ବା ମୋ ସରକାର ବ୍ୟବସ୍ଥା କରୁଛନ୍ତି ଉତ୍ତମ ବ୍ୟବହାର ଦେଖାଯିବ ଲୋକଙ୍କୁ ସମ୍ମାନ ଦିଆଯିବ ନା ସେଇଟା ସେ ଶିଖି ନାହାନ୍ତି ତାଙ୍କ ବାପା ମା ଶିଖେ ନାହାନ୍ତି ତାଙ୍କୁ ଶିଖେ ନାହାନ୍ତି ସେ ପାଠ ପଢ଼ୁଛନ୍ତି ତ ବାପା ବାବୁ ବୋଲି ଅହଙ୍କାର ସେମାନଙ୍କ ଯେ ପଇସାର କିଛି ମୂଲ୍ୟ ଥାଆନ୍ତି ବାପା ମା ଚୋରି କରିକି ପଇସା ପଢ଼େଇକି ତାକୁ ପଢ଼ିଛନ୍ତି ପାଠ ନୁହଁ ସେ ଭଦ୍ର ମିଶିକି ନାହାନ୍ତି ଆମ ଭଳି ଯଦି ଦରିଦ୍ର ଲୋକ ଜଣେ ମୂର୍ଖହୀନ ଲୋକ ଯଦି କଥା ଗୋଟେ କହିବାର ଆମର ଟିକେ ଇଏ ଅଛି ସେମାନଙ୍କ ସିଏ ବି ନାହିଁ ସେ ନାହିଁ। ବାଲେଶ୍ୱର ବିଶେଶ୍ୱର ପାହାଡ଼ ନିକଟରେ ଅର୍ଗସ୍ର ପ୍ରତିନିଧି ସଞ୍ଜୟ ମହାଳିଙ୍କ ଉପରେ ଆକ୍ରମଣ ହୋଇଥିଲା। ଡ୍ୟୁଟି ସମୟରେ ମଦ ମସ୍ତିର ଆସର ଚାଲିଥିବା ବେଳେ ଚିତ୍ର ଉତ୍ତୋଳନ କରୁଥିବାରୁ ଏଭଳି ଗୁଣ୍ଡାଗିରି ଦେଖାଇଥିଲେ ବିଡିଓ ଓ ତାଙ୍କ ସହଯୋଗୀ। ବାଲେଶ୍ୱରରୁ ସନ୍ତୋଷ ଜେନା, ପ୍ରକାଶ ମହାନ୍ତି ଓ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।